2023 ବିଶ୍ୱକପ୍ରେ ଆମ ଦଳ ସବୁଠୁ ଷ୍ଟ୍ରଙ୍ଗ। ଆମକୁ ଏ ବର୍ଷ କପ୍ ନେବାକୁ କିଏ ବି ରୋକି ପାରିବେ ନାହିଁ। ଭାରତରେ ଆମେ ଭାରତକୁ ହରାଇକି ଆସିବୁ। ଡିଫେଣ୍ଡିଂ ଚାମ୍ପିୟନ ଭାବରେ 2023 ପୁରୁଷ ବିଶ୍ୱକପ୍ରେ ପ୍ରବେଶ କରିବା ପୂର୍ବରୁ ଇଂଲଣ୍ଡ ହ୍ୱାଇଟ୍ ବଲ୍ ଅଧିନାୟକ ଜୋସ୍ ବଟଲର କହିଛନ୍ତି ଯେ ସେ ଚାହୁଁଛନ୍ତି ଯେ ତାଙ୍କ ଦଳ ଆକ୍ରମଣାତ୍ମକ ହେବ, ଖେଳରେ ଆଗକୁ ବଢ଼ିବ। ବଟଲର ଡେଲି ମେଲ୍କୁ କହିଛନ୍ତି ଯେ ମୁଁ ଚାହୁଁଛି ଯେ ଆମେ ପ୍ରକୃତରେ ଆକ୍ରମଣାତ୍ମକ ହେବା, ଖେଳକୁ ଆଗକୁ ନେବା ଏବଂ ସବୁବେଳେ ସଫଳ ହେବା। ବୋଧହୁଏ ଆମକୁ ଟିକିଏ ଆଗକୁ ଯିବାକୁ ପଡ଼ିବ। ମୁଁ ସୀମା ପାର କରିବାକୁ ଚାହୁଁଛି ଏବଂ ଏହାକୁ ହାଲୁକା ଭାବେ ଗ୍ରହଣ କରିପାରିବୁ ନାହିଁ। ଆମେ ପ୍ରତ୍ୟେକ ଥର ତାହା କରିଛୁ। କେବଳ ଯେହେତୁ ଆମେ ଏହା କରିଛୁ, ଏହାର ଅର୍ଥ ନୁହେଁ ଯେ ଏହା ଖେଳ ପରେ ଖେଳ ହେବ। ମୁଁ ଭାବୁଛି ଆମ ଟିମ୍ ଏ ବର୍ଷ ବିଶ୍ୱକପ୍ରେ ସବୁଠାରୁ ମାରାତ୍ମକ ଟିମ୍। ଆମକୁ ଏ ବର୍ଷ କେହି ବି ହରାଇ ପାରିବେ ନାହିଁ। ଦୋସ୍ତ, ଇଂଲଣ୍ଡ ପ୍ରଥମ ଓଡିଆଇ ବିଶ୍ୱକପ୍ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାର 4 ବର୍ଷ ପରେ ବଟଲର ଏକ ପ୍ରେରଣାଦାୟକ ପଦବୀ ଗ୍ରହଣ କରିବେ ଏବଂ ନିଜ ଟାଇଟଲ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ଆଗକୁ ଦଳକୁ ଆଗେଇ ନେବେ। ଗତବର୍ଷ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ଇଅନ୍ ମୋର୍ଗାନଙ୍କ ଠାରୁ ବଟଲର ଅଧିନାୟକତ୍ୱ ଗ୍ରହଣ କରିଛନ୍ତି।